ସ୍ୱଚ୍ଛତା ଅଭିଯାନରେ ସଫେଇ କର୍ମଚାରୀଙ୍କ ଶ୍ରେଷ୍ଠତ୍ୱ ପାଇଁ ଏକ ନିଆରା କାର୍ଯ୍ୟକ୍ରମ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସଫେଇ କର୍ମୀମାନେ ବାଣପୁର ବିଜ୍ଞାପିତ ଅଞ୍ଚଳରେ ଅହରହ କାମ କରି ସ୍ୱଚ୍ଛତା ଆଣିବା ସହିତ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ମିଟୁ ନାୟକଙ୍କ ଅଧ୍ୟକ୍ଷତାରେ ସମସ୍ତ କାଉନ୍ସିଲର ଓ ସମସ୍ତ କର୍ମଚାରୀ ସମେତ ବିଭିନ୍ନ ସଫେଇ କର୍ମଚାରୀମାନେ ଉପସ୍ଥିତ ଥିଲେ। ସେମାନଙ୍କ ଅହରହ କାମ ପାଇଁ ଚେୟାରମ୍ୟାନ୍ ମିଟୁ ନାୟକ ଧନ୍ୟବାଦ ଦେବା ସହିତ ବଡ଼ାଖାନାର ବ୍ୟବସ୍ଥା କରିଥିଲେ। ଏହା ସମସ୍ତ ଏନ୍ଏସି କର୍ମଚାରୀ ଓ ସଫେଇ କର୍ମଚାରୀମାନେ ମିଟୁ ନାୟକଙ୍କୁ ସ୍ୱାଗତ କରିବା ସହିତ ବହୁତ ପ୍ରଶଂସା କରିଥିଲେ। ଏନେଇ ଆସନ୍ତୁ ଦେଖିବା ଆମ ଚିଲିକା ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ସ୍ୱତନ୍ତ୍ର ଉପସ୍ଥାପନା। ଆଜି ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ସାରା ବିଜ୍ଞାପିତ ଅଞ୍ଚଳ ପରିଷଦରେ ସବୁ ମାସରେ ସଫାଇ କର୍ମଚାରୀମାନଙ୍କ ପାଇଁ ଗୋଟେ ବଡ଼ଖାନା ପ୍ରୋଗ୍ରାମ୍ ରହିଛି। ସେହି ପରିପ୍ରେକ୍ଷୀରେ ମାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆଜି ପରିଷଦର ସଭାଗୃହରେ ବିଲ୍ଡିଂ ପରିସରରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ସେହି କାର୍ଯ୍ୟକ୍ରମରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଉପସଭା ଉପାଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ ସମସ୍ତ କାଉନ୍ସିଲର ଭାଇ ଭଉଣୀମାନେ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ଏସ୍ପିଜି ଅସର ମହୋଦୟ ଓ ଅନ୍ୟାନ୍ୟ ସହକର୍ମୀ ଉପସ୍ଥିତ ଥିଲେ ଓ ସମସ୍ତ ସଫାଇ କର୍ମଚାରୀ ଉପସ୍ଥିତ ଥିଲେ। ସଫାଇ କର୍ମଚାରୀମାନେ କିପରି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ସବୁଜ ସୁନ୍ଦର କରୁଛନ୍ତି ଏବଂ ବିଗତ ପଞ୍ଚଦଳ ସମୟରେ ପଞ୍ଚଳ ପଡ଼ିଆକୁ କିପରି ସୁନ୍ଦର କରିଥିଲେ ସେ ବିଷୟରେ ଆମେ ସେମାନଙ୍କୁ ଅବଗତ କରୁଛୁ। କିନ୍ତୁ ଆମର ଯେ ଚେୟାରମାନେ ଆସିଲାଠୁ ଆମକୁ ପ୍ରତ୍ୟେକ ମାସରେ ଖଣ୍ଡେ ଭକ୍ଷଣ ଦେଉଛନ୍ତି ଖାଇବା ପାଇଁକି, ଆଉ ଚେୟାରମ୍ୟାନଙ୍କ ଦାୟିତ୍ୱରେ ଆମେ ଭଲରେ ଏନ୍ଏସିରେ ଚାକିରି କରିପାରୁଛୁ, ଦରମା ଘଟି ପାଇପାରୁଛୁ, ତାପରେ ସବୁକିଛି ନିଜ ମୁଣ୍ଡରେ ଚେୟାରମ୍ୟାନ ଆମର ଦାୟିତ୍ୱର ମୁଣ୍ଡରେ ନେଇକି ସବୁକିଛି ଆମ ଦାୟିତ୍ୱରେ ଆମେ ସୁରକ୍ଷିତ ବର୍ତ୍ତମାନ ଅଛୁ। ବହୁତ ଖୁସି ଲାଗିଛି, ସଫେଇ କର୍ମଚାରୀମାନେ ଆସିଛନ୍ତି ଆଉ ମା ଭଗବତୀଙ୍କର ଯଜ୍ଞ ଆଜି ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କୁ ମୋର ବହୁ ନମସ୍କାର। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।